ସମୁଦ୍ରର ଗଭୀରତାରେ ଯେଉଁଠି ସୂର୍ଯ୍ୟଙ୍କ ଆଲୋକ ପହଞ୍ଚେ ନାହିଁ ସେଠାରେ ରହିଛନ୍ତି ପୃଥିବୀର ଅଜଣା ଓ ଅଦ୍ଭୁତ ଜୀବ। ଚମକୁଥିବା ମାଛଠାରୁ ଆରମ୍ଭ କରି ଘର ସଦୃଶ ବିଶାଳ ସ୍କୁଇଡ୍ସ ମାନେ, ଏମାନେ ସମସ୍ତେ ଅନ୍ଧକାରରେ ବଞ୍ଚିଥାନ୍ତି। କିନ୍ତୁ ଏବେ କିଛି ଅଜଣା ଘଟୁଛି। ଏମାନେ ଉପରକୁ ଆସୁଛନ୍ତି। କାହିଁକି ଆସୁଛନ୍ତି? ଆଜି ଆମେ ଏହି ରହସ୍ୟକୁ ଖୋଲିବାକୁ ଯାଉଛୁ। ଦେଖନ୍ତୁ ଦେଖନ୍ତୁ ଏକ ଅର୍ଫିସ୍କୁ, ଏକ ସାପ ପରି ମାଛ ଯାହା 6 ମିଟର ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ସାଧାରଣତଃ ସମୁଦ୍ରର 1 କିଲୋମିଟର ତଳେ ରହୁଥିବା ଏହି ଜୀବ ଏବେ ଜାପାନ, କାଲିଫର୍ଣ୍ଣିଆ ଓ ମେକ୍ସିକୋରେ ଦେଖାଯାଉଛି। ଜାପାନୀ ଲୋକ କଥାରେ ଏହା ଭୂମିକମ୍ପ ଆସିବା ଭଳି ବିପଦ ସଂକେତ ଦେଇଥାଏ। ଆଉ ସତକୁ ସତ ଅର୍ଫିସ୍ ଦେଖାଯିବାର ଏହି କିଛି ଦିନ ଭିତରେ ମିଆଁମାର ଏବଂ ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ସେହିପରି 2011ରେ ଜାପାନ ଭୂମିକମ୍ପ ପୂର୍ବରୁ 20ଟି ଅର୍ଫିସ୍ର ମୃତଦେହ ମିଳିଥିଲା। 2023ରେ ଜଣେ ମତ୍ସ୍ୟଜୀବୀ ଏକାଥରେ 50ଟି ଅର୍ଫିସ୍ ଧରିଥିଲେ। କିନ୍ତୁ କେବଳ ଅର୍ଫିସ୍ ନୁହେଁ, ଚମକୁଥିବା ବ୍ଲାକ୍ ସି ଡେଭିଲ୍ ଠାରୁ 10 ମିଟର ଲମ୍ବା ଟେଣ୍ଟାକେଲ୍ ଥିବା ଜାଏଣ୍ଟ ଫାଣ୍ଟମ୍ ଜେଲିଫିସ୍ ଓ ରୁଷିଆରେ ମିଳିଥିବା ଏଲିୟନ୍ ସ୍ମୁଥ୍ ଲମ୍ଫିସ୍, ଏମାନେ ସବୁ ଗଭୀର ସମୁଦ୍ର ଉପରକୁ ଆସୁଛନ୍ତି। ଆଣ୍ଟାର୍କଟିକାରେ ଜେଲିଫିସ୍ 80 ମିଟର ଉପରେ ଦେଖାଗଲା, ଯେଉଁଠି ସାଧାରଣତଃ 1-2 କିଲୋମିଟର ତଳେ ରହନ୍ତି। ଏମାନେ କାହିଁକି ଉପରକୁ ଆସୁଛନ୍ତି? ବିଜ୍ଞାନୀମାନେ କୁହନ୍ତି ଜଳବାୟୁ ପରିବର୍ତ୍ତନ ହେଉଛି କାରଣ। ସମୁଦ୍ର 90% ଉତ୍ତାପ ଶୋଷି ନେଉଛି, ଯାହା ଉପର ପାଣିକୁ ଗରମ କରୁଛି, କିନ୍ତୁ ଗଭୀର ପାଣି ଥଣ୍ଡା ରହୁଛି। ଏହା ଅକ୍ସିଜେନକୁ ଗଭୀରତାରେ ପହଞ୍ଚିବାକୁ ରୋକୁଛି। ଅକ୍ସିଜେନ ଖୋଜି ଏମାନେ ଉପରକୁ ଆସୁଛନ୍ତି। କିନ୍ତୁ ଉପରେ ସାର୍କ ଓ ତିମିଙ୍କ ଶିକାର ହେବା ସହଜ। ଶତାବ୍ଦୀ ଶେଷ ସୁଦ୍ଧା ଗଭୀର ସମୁଦ୍ରର ତାପମାତ୍ରା 1 ଡିଗ୍ରୀ ବଢ଼ିବ। ଏମାନେ ଆହୁରି ମାଇଗ୍ରେଟ୍ କରିବାକୁ ବାଧ୍ୟ ହେବେ। ବାସ୍, ସଚେତନ ହେଇଯାଆନ୍ତୁ।